ଜୟ ଜଗନ୍ନାଥ ଆଜ୍ଞା, ସୁପ୍ରଭାତ। ଆଜିର ଦିନରେ ଭାଗବତ ବାଣୀ ଟିକେ କାନରେ ପଡ଼ୁ, ତେବେ ଶୁଣିବା। ଯାବତ ଦେହେ ପ୍ରାଣ ଥିବ ତାବତ ସନ୍ତୋଷେ ବଞ୍ଚିବ, ଲୋଭେ ଅଧିକ ଯେ ଚିନ୍ତନ୍ତି ଚୋର ସମାନେ ଦଣ୍ଡ ପାଆନ୍ତି। ଆଜ୍ଞା, ଯେତେଦିନ ପର୍ଯ୍ୟନ୍ତ ଦେହରେ ପ୍ରାଣ ଥିବ ସେତେଦିନ ପର୍ଯ୍ୟନ୍ତ ସନ୍ତୋଷରେ ବଞ୍ଚିବା ବୋଲି ଭାଗବତ କହୁଛି। ଅଧିକ ଲୋଭ ଯିଏ ଚିନ୍ତା କରେ, ଲୋଭ ଅଧିକ ଯିଏ କରେ, ସିଏ ଚୋର ଭଳିଆ ଦଣ୍ଡ ପାଇଥାଏ। ଚୋର ଯେମିତି ଯେପରି ଚୋରି କଲେ ଦଣ୍ଡ ମିଳେ ତାକୁ, ସେମିତି ଅଧିକା ଅଧିକା ତ ସବୁଥିରେ କ୍ଷତିକାରକ ଆଜ୍ଞା। ତେଣୁ ଅଧିକା ଲୋଭ କରିବା ନାହିଁ, ଯେତିକି ଆବଶ୍ୟକ ସେତିକିରେ ସନ୍ତୁଷ୍ଟ ହେବା। ଓକେ। ଯେ ପ୍ରାଣୀ ପରେ ହିଂସା କରେ ଦେବତା ପୂଜି ସେ ନ ତରେ, ଯିଏ ଯେଉଁ ପ୍ରାଣୀ ଜୀବମାନଙ୍କ ପ୍ରତି ହିଂସା ଆଚରଣ କରେ ସେ ଦେବତାମାନଙ୍କୁ ପୂଜା କଲେ ମଧ୍ୟ ଏ ଭବ ସଂସାରରୁ ତାର ତରି ପାରେ ନାହିଁ, ଅର୍ଥାତ୍ ଏଇ ସଂସାର ଚକ୍ରରେ ଘୁରି ବୁଲେ, ମୋକ୍ଷ ପ୍ରାପ୍ତି ହୁଏ ନାହିଁ। ତେଣୁ ଭାଗବତ କହୁଛେ ଜୀବେ ଜୀବେ ଦୟା, ଜୀବ ପ୍ରତି ହିଂସା କରିବା ନାହିଁ, ଅର୍ଥାତ୍ ଶ୍ରାଦ୍ଧ ନିଜ ଜିହ୍ୱାଶ୍ରାଦ୍ଧ ପାଇଁ ଜୀବ ହତ୍ୟା କରିବା ନାହିଁ। ଦୟା ପ୍ରାଣୀଙ୍କ ଭୟ ହରେ ତ୍ରିତାପ ସମାଧି ସଂହାରେ, ସଂଯମ ଦେହ ବ୍ୟାଧି ହରେ ନିଦ୍ରାକୁ ସାତ୍ତ୍ୱିକ ଆହାରେ, ରଜ ତମକୁ ସତ୍ୱଗୁଣେ ସତ୍ୱକୁ ଉପଶମେ ଜିଣେ ଗୁରୁ ସେବନେ। ଆଜ୍ଞା, ଦେଖିବା ପ୍ରାଣୀଙ୍କର ଭୟ ହରିଥାଏ, ଅର୍ଥାତ୍ ପ୍ରାଣୀ ନିର୍ଭୟ ରହିଥାଏ କେତେବେଳେ, ଯଦି ସେ ଦୟା ଆଚରଣ କରେ ଜୀବନରେ, ଅନ୍ୟ ପ୍ରତି ହିଂସା ଆଚରଣ କରେ ନାହିଁ, ଜୀବ ପ୍ରତି ଦୟାଭାବ ରଖେ, ତେବେ ତା ମଧ୍ୟରୁ ଭୟ ଦୂରୀଭୂତ ହୋଇଥାଏ। ତ୍ରିତାପ ସମାଧି ସଂହାରେ, ସଂଯମ ଦେହ ବ୍ୟାଧି ହରେ। ଆଚ୍ଛା, ବ୍ୟାଧି ବୋଲେ ରୋଗ, ତ ରୋଗ ନାଶ କରିଥାଏ ସଂଯମ ଦେହ। ଯଦି ଆମେ ପ୍ରକୃତିର ନିୟମ ଅନୁସାରେ ଚଳିବା ତେବେ ଆମକୁ ସହଜରେ ରୋଗ ବା ବ୍ୟାଧି ଆକ୍ରମଣ କରିବ ନାହିଁ। ପ୍ରକୃତିର ନିୟମ ବୋଲେ ସୂର୍ଯ୍ୟୋଦୟ ପୂର୍ବରୁ ଉଠିବା, ସ୍ନାନ ନିତ୍ୟକ୍ରମ ଇତ୍ୟାଦି ସାରିବା, କିଛି ପତ୍ର ସବୁଦିନ ସେବନ କରିବା, ଯଥା ନିମ୍ବ ପତ୍ର ହଉ, ବେଲପତ୍ର ହଉ, ତୁଳସୀ ପତ୍ର ହଉ, ତାଳକୁଡ଼ି ପତ୍ର ହଉ, ଦେନ୍ ହଳଦୀ, ଅଁଳା, ଏସବୁ ଯଦି ତ୍ରିଫଳା ଇତ୍ୟାଦିର ବ୍ୟବହାର କରିବା, ଶାସ୍ତ୍ରରେ ମଧ୍ୟ ଲେଖା ଅଛି ଏକୁ ବ୍ୟବହାର କରିବା ପାଇଁ, ବ୍ୟବହାର ଯଦି କରିବା ତାହେଲେ ସହଜରେ ରୋଗ ଆକ୍ରମଣ କରିବ ନାହିଁ। ମହୁ ବ୍ୟବହାର କରିବା, ଘିଅ ବ୍ୟବହାର କରିବା, କ୍ଷୀର ବ୍ୟବହାର କରିବା, ଋତୁ ଅନୁସାରେ ଖାଦ୍ୟ ପେୟ କରିବା, ରାତିରେ ଶୀଘ୍ର ଶୋଇବା, ସକାଳେ ଶୀଘ୍ର ଉଠିବା, ଏଭଳି ପ୍ରାକୃତିକ ନିୟମ ଯଦି ଆମେ ଯେଉଁ ଋତୁରେ ଯେଉଁ ଫଳ ମିଳୁଛି ତାକୁ ଖାଇବା, ପ୍ରାକୃତିକ ନିୟମ ଯଦି ଆମେ ପାଳନ କରିବା ତାହେଲେ ସହଜରେ ରୋଗ ଆକ୍ରମଣ କରିବ ନାହିଁ। ହଁ, ଆଉ ଗୋଟେ ଜିନିଷ, ଯେ ବର୍ତ୍ତମାନ ମାର୍କେଟରେ ଅଧିକାଂଶ ଡ୍ରାଏ ଫୁଡ଼୍ ମିଳୁଛି, ଶୁଷ୍କ ଖାଦ୍ୟ ଯେଉଁଥିରେ ଭିଟାମିନ୍ କିଛି ନାହିଁ, ପାଟି କିନ୍ତୁ ଖାଇବାକୁ ଭାରି ବଢ଼ିଆ ଲାଗେ, ଆଉ ସେଭଳି ଜିନିଷ ଖାଇକି ଯଦି ଆମେ ଢକ ଢକରି ପାଣି ପିଇଦେବୁ ସାଙ୍ଗେ ସାଙ୍ଗେ, ତାହେଲେ ଗ୍ୟାଷ୍ଟ୍ରିକ୍ ହେବାଟି ଥୟ, ଗ୍ୟାଷ୍ଟ୍ରିକ୍ ହେବ ହିଁ ହେବ। ତେଣୁ ଯଦି ବାହାର ଜିନିଷ ଖାଇବାକୁ ଇଚ୍ଛା ହେଉଛି ତାହେଲେ ଘରେ ନିଜେ ତିଆରି କରି ଖାଇବା, ତେଲ ବାହାର ତେଲ ଡୁପ୍ଲିକେଟ୍ ତେଲ ବ୍ୟବହାର କରୁଛନ୍ତି, ସେ ପୋଡ଼ା ତେଲରେ ହିଁ, ସେଇ ତେଲରେ ହିଁ ଗାଣ୍ଠି ଗୁଣ୍ଠି କରି ତାକୁ ଆପଣମାନଙ୍କୁ କରିକି ଦେଉଛନ୍ତି। ତେଣୁକରି ଆମେ ନିଜେ ଘରେ ଯଦି ମନ ହେଉଛି ଖାଇବା ପାଇଁ ଛଣାଛଣି, ତାହେଲେ ଘରେ ତିଆରି କରି ଖାଇବା, ଆଉ ୟୁଟ୍ୟୁବ୍ରେ ତ ଅଙ୍ଗା ବିଡ଼ିବ ଅଛି, ନୂଆ ନୂଆ ଆଇଟମ୍ ଦେଖିବା, ତିଆରି କରି ଖାଇବା ଆଉ। ହରି ଓମ୍। ଗୁରୁ ସେବନେ ସର୍ବଦୁଃଖ ପ୍ରାଣୀ ତରନ୍ତି ଆତ୍ମା ସୁଖେ, ସରି, ଗୁରୁ ସେବନେ ସର୍ବଦୁଃଖେ ପ୍ରାଣୀ ତରନ୍ତି ଆତ୍ମା ସୁଖେ, ଯେ ଗୁରୁ ଜ୍ଞାନ ଦାନ ଦେଇ ତାଙ୍କୁ ଯେ ମନୁଷ୍ୟ ମଣଇ, ସେ ଯେତେ ଧର୍ମ କରେ ଦେହେ ନିଷ୍ଫଳ ହସ୍ତି ସ୍ନାନ ପ୍ରାୟ। ଯେଉଁ ଗୁରୁ ତୁମକୁ ଜ୍ଞାନ ପ୍ରଦାନ କରିଥାନ୍ତି ତାଙ୍କୁ ଯଦି ତୁମେ ସାଧାରଣ ମନୁଷ୍ୟ ବୋଲି ଭାବ, ତାହେଲେ ସେ ତୁମେ ଯେତେ ଧର୍ମ ଅର୍ଜନ କର ନା କାହିଁକି ତାହା ନିଷ୍ଫଳ ହୋଇଥାଏ, ତାହା କିଛି କାମ ଦେଇନଥାଏ। ତେଣୁ ଗୁରୁ ବୋଲେ ଆଧ୍ୟାତ୍ମିକ ଗୁରୁକୁ ବୁଝାଉଛି, କ୍ଲାସରୁମ୍ରେ ଶିକ୍ଷାଦାନ କରୁଥିବା, ଭୌତିକ ଜ୍ଞାନ ପ୍ରଦାନ କରୁଥିବା ଶିକ୍ଷକ ନୁହେଁ, ଆଧ୍ୟାତ୍ମିକ ଜ୍ଞାନ ପ୍ରଦାନ କରୁଥିବା, ଈଶ୍ୱରଙ୍କ ନାମ ପ୍ରଦାନ କରୁଥିବା, ମୋକ୍ଷର ବାଟ ଦେଖାଉଥିବା, ସଂସାରରୁ ତରିବାର ମାଧ୍ୟମ ଦର୍ଶାଉଥିବା ଗୁରୁ ହିଁ ଏଠି ଲକ୍ଷ୍ୟ କରି କୁହାଯାଇଛି। ତେଣୁ ତାଙ୍କୁ ସାଧାରଣ ମନୁଷ୍ୟ ରୂପେ ଗ୍ରହଣ ନକରି ଭଗବାନଙ୍କ ଅବତାର ବୋଲି ଗ୍ରହଣ କରିବା ଉଚିତ, ତେଣୁ ସେ ଯାହା କହୁଛନ୍ତି ତାହା କରିବା ଉଚିତ।
ଯେକରେ ଦାନ ଉପକାର ସେ ଧର୍ମ ଜ୍ଞାନୀଙ୍କର ସାର, ଦୁଃଖୁ ଯେ ପରିତ୍ରାଣ କରେ ସଙ୍କଟ ପ୍ରାଣୀଙ୍କି ଉଦ୍ଧରେ, ତା ଜନ୍ମ ଧନ୍ୟ ଏ ସଂସାରେ ଯେ ରହେ ପର ଉପକାରେ। ସାଧୁ ଜନଙ୍କର ଏ ଗତି କେବେ ହିଁ ଧର୍ମ ନ ଛାଡ଼ନ୍ତି, କ୍ଷଣ ଭଙ୍ଗୁର ଏ ଶରୀର ସୁଦୃଢ଼ ପର ଉପକାର। ଆଜ୍ଞା, ଯିଏ କରେ ଦାନ ଉପକାର, ଯିଏ ଅନ୍ୟର ଉପକାର କରେ ଆଉ ଦାନ କରେ, ଦାନ ବୋଲେ ଆଜ୍ଞା ତିନି ପ୍ରକାର, ଶାରୀରିକ ଭାବେ ଦାନ, ମାନସିକ ଭାବେ ଦାନ, ଆର୍ଥିକ ଭାବେ ଦାନ। ଶାରୀରିକ ମାନେ ମାନେ ନିଜର ଶରୀର ଦ୍ୱାରା ଯଦି ତୁମେ କାହାକୁ ସାହାଯ୍ୟ କଲ, ବିପଦରେ ପଡ଼ିଛି, କିଏ ଟଙ୍କା ଆବଶ୍ୟକ ଅଛି, ତାକୁ ଯତ୍ କିଞ୍ଚିତ ନିଜ ସାମର୍ଥ୍ୟ ଅନୁସାରେ ଅର୍ଥ ଦାନ କରି ତାକୁ ସାହାଯ୍ୟ କଲ। ଦେନ୍ ଆସିଲା ଆଜ୍ଞା ଜ୍ଞାନ ଧ୍ୟାନ, ତୁମେ କିଛି ଜାଣିଛ, ତାହା ଯଦି ଅନ୍ୟର କିଛି ଉପକାରରେ ଆସିବ ତାହେଲେ ତାକୁ କହିଲ, ତା'ର ଉପକାର ହେଲା। ତ ଏଭଳି ଭାବରେ ଯଦି ଦାନ କରାଯାଏ ଆଉ ଅନ୍ୟର ଉପକାର କରାଯାଏ, ତେ ସେ ଧର୍ମ ଜ୍ଞାନୀଙ୍କର ସାର, ତାହେଲେ ତାଙ୍କୁ ହିଁ ଧର୍ମ ଜ୍ଞାନୀ ବୋଲି କୁହାଯାଏ। ଯିଏ ଗୁଡ଼େ ଗୁଡ଼ାଏ କଥା ଜାଣିଛି ଯେ ସେ ଜ୍ଞାନୀ ନୁହଁ, ଯିଏ ଜ୍ଞାନକୁ ବାସ୍ତବ କ୍ଷେତ୍ରରେ ପ୍ରୟୋଗ କରିଥାଏ ସେ ହିଁ ପ୍ରକୃତ ଜ୍ଞାନୀ। ଖାଲି ଅନେକ କଥା ଜାଣି ଭଗବଗିରି କହିଲେ ତାକୁ ଭାଗବତ ଅନୁସାରେ ଜ୍ଞାନୀ କୁହାଯାଏ ନା। ଦୁଃଖ ଯେ ପରିତ୍ରାଣ କରେ ସଙ୍କଟ ପ୍ରାଣୀଙ୍କି ଉଦ୍ଧରେ, ଯିଏ ଅନ୍ୟର ଦୁଃଖ ହରଣ କରିଥାଏ ଅର୍ଥାତ୍ ଦୁଃଖ ଦୂର କରିବାରେ ସାହାଯ୍ୟ କରିଥାଏ, ଯିଏ ଅନ୍ୟକୁ ବିପଦ ମୁଖରୁ ଉଦ୍ଧାର କରିଥାଏ, ତା'ର ଜୀବନ ଏ ସଂସାରରେ ଧନ୍ୟ ଅଟେ। ଅର୍ଥାତ୍ ନିଜ ଜୀବନକୁ ଯଦି ଧନ୍ୟ କରିବାକୁ ଚାହାନ୍ତି ତେବେ ଅନ୍ୟର ଦୁଃଖ ଦୂର କରିବାକୁ ଚେଷ୍ଟା କରନ୍ତୁ, ଏବଂ ଅନ୍ୟ ବିପଦରେ ପଡ଼ିଥିବା ସମୟରେ ଅନ୍ୟକୁ ବିପଦରୁ ଉଦ୍ଧାର କରିବା ପାଇଁ, ପୂର୍ବ ବିପଦରୁ ମୁକୁଳିବା ପାଇଁ ସହାୟକ ହୁଅନ୍ତୁ, ତେବେ ତୁମର ଜୀବନ ଧନ୍ୟ ହେବ। ତା ଜନ୍ମ ଧନ୍ୟ ଏ ସଂସାରେ ଯେ ରହେ ପର ଉପକାରେ, ଯିଏ ପରର ଉପକାରରେ ରହୁଥାଏ ସବୁବେଳେ ସର୍ବଦା, ଅନ୍ୟର ଉପକାର କରିବାକୁ ଚେଷ୍ଟା କରେ ନାହିଁ। ସାଧୁଜନଙ୍କର ଏ ଗତି ହେଉଛି ସାଧୁଜନଙ୍କର ଲକ୍ଷ୍ୟ ମାନେ ଲକ୍ଷଣ, କେବେ ହିଁ ଧର୍ମ ନ ଛାଡ଼ନ୍ତି। ତେଣୁ ସାଧୁଜନ ଯେମିତି ଧର୍ମ ନ ଛାଡ଼ନ୍ତି, ସେମିତି ଆପଣ ଜୀବନରୁ ପରୋପକାର ଛାଡ଼ନ୍ତୁ ନାହିଁ, ଅନ୍ୟକୁ ବିପଦରୁ ପକାନ୍ତୁ ନାହିଁ। କ୍ଷଣଭଙ୍ଗୁର ଏ ଶରୀର ସୁଦୃଢ଼ ପର ଉପକାର, ତେଣୁ ଏ ଶରୀର ହେଉଛି କ୍ଷଣଭଙ୍ଗୁର, ଆଜି ଅଛି କାଲିକି ନାହିଁ, କେତେବେଳେ ଯିବ ଚାଲିଯିବ, ତେଣୁ ସୁଦୃଢ଼ କର ପର ଉପକାର, ଅନ୍ୟର ଉପକାର କରିବା ପାଇଁ ମାନସିକ ସ୍ତରରେ ସୁଦୃଢ଼ ହୁଅ ବୋଲେ, ଯାହାର ଆବଶ୍ୟକ ତା'ର ଉପକାର କରିବା, ଅନାବଶ୍ୟକ ଲୋକର ଉପକାର କଲେ ସିଏ ତୁମ ଉପରେ ଲଦି ହେଇକି ମାଡ଼ି ହେଇ ବସି ପଡ଼ିବ। ସ୍ୱାର୍ଥପର ଲୋକ ଆଜ୍ଞା ଅଛନ୍ତି ଦୁନିଆରେ ବହୁତ, ନିଜ ସ୍ୱାର୍ଥ ପର ଉପକାର କରିବା ପାଇଁ ଯଦି ଆପଣ ସେ ଦାନୀକରଣ ଭଳିଆ ବାହାରିବେ, ତାହେଲେ ସ୍ୱାର୍ଥପର ଲୋକ ମଧ୍ୟ ନିଜ ଅନେକ ବିଭିନ୍ନ ପ୍ରକାର ଆଳତୋଳ କରି ଆପଣଙ୍କଠୁ ଖସାଇବାକୁ ଚେଷ୍ଟା କରିବେ। ତେଣୁକି ସାଧୁ ସାବଧାନ, ଲୋକଙ୍କୁ ଚିହ୍ନନ୍ତୁ, ଉପଯୁକ୍ତ ଲୋକଙ୍କୁ ସାହାଯ୍ୟ କରନ୍ତୁ। ସାଧୁଜନଙ୍କର ମତ ଏହି ଯେ ପର ଦୁଃଖେ ଦୁଃଖ ସହି, କରନ୍ତି ପର ଉପକାର ଧନ୍ୟ ଜୀବନ ତାହାଙ୍କର। ସାଧୁ ଜନଙ୍କର ସାଧୁ ଲୋକମାନଙ୍କର ଏହା ମତ ଯେ ପର ଦୁଃଖେ ଦୁଃଖ ସହି, ଅନ୍ୟର ଦୁଃଖରେ ମାନେ ଅନ୍ୟକୁ ଅନ୍ୟର ଦୁଃଖ ଦୂର କରିବା ପାଇଁ ଯଦି କିଛି କଷ୍ଟ ସହିବାକୁ ପଡ଼େ ତେବେ କଷ୍ଟ ସୁହନ୍ତୁ, ସେ ଅନ୍ୟର ଦୁଃଖ କେମିତି ଦୂର ହେବ। କରନ୍ତି ପର ଉପକାର, ଯିଏ ଅନ୍ୟର ଉପକାର କରନ୍ତି, ଅନ୍ୟର ଉପକାର କରିବା ପାଇଁ ଯଦି ଦୁଃଖ ସହିବାକୁ ପଡ଼େ କଷ୍ଟ ସହିବାକୁ ପଡ଼େ ସହନ୍ତି, ତାହେଲେ ତାହାର ଜୀବନ ଧନ୍ୟ ଅଟେ। ଜାଘରୁ ଅତିଥି ବାହୁଡ଼େ ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ, ତାର ସଞ୍ଚିତ ପୁଣ୍ୟ ଯେତେ ଗମନ୍ତି ଅତିଥି ସଙ୍ଗତେ। ଯାହା ଘରୁ ଅତିଥି ବାହୁଡ଼ୁ ଯାଆନ୍ତି, ଅର୍ଥାତ୍ ଅତିଥି ଆସିଲେ ଆପଣ ତାକୁ ମାନ ସମ୍ମାନ କିଛି ଦେଲେ ନାହିଁ, ପଚାରିଲେ ନାହିଁ, ତା'ମାନେ ସେ ତା'ର ଅସମ୍ମାନ ହେଲା, ଅପମାନ ହେଲା। ଜଣକୁ ଆଜ୍ଞା ଖାଇବାକୁ ଡାକିଲେ ସେ ଖାଇବାକୁ ଆସିଛି, ତାକୁ ପଚାରିବେନି, ଉଁ ଚୁ କୁ ଗୁ କିଛି କହିବେନି, ଆଚ୍ଛା ସିଏ କ'ଣ କରିବ, ବଳେ ପଡ଼ିବ ସେ ଖାଇବ କି। ତେଣୁ ଯଦି ଅତିଥି ବାହୁଡ଼ି ଗଲେ, ତେଣୁ ଯେତିକି ସାମର୍ଥ୍ୟ ଅଛି ସେତିକି ଡାକିବା, ଯେତିକି ଲୋକଙ୍କର ସେବା କରିପାରିବା ସେତିକି ଡାକିବା, ଅଧିକ ଅଛି ବୋଲି ବାହାଦୁରୀ ଦେଖେଇକିରି ଅଧିକ ଲୋକଙ୍କୁ ଡାକିବାନି, କି ନ ଖାଇ ଅସନ୍ତୁଷ୍ଟ ହେଇକିରି ସେ ନ ଯାଆନ୍ତୁ, କଲେ କ'ଣ ହେବ, ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ, ତାହେଲେ ସେ ପ୍ରାଣୀ ଯିଏ ଡାକିଥିବ ପ୍ରେତ ମୁଖରେ ପଡ଼ିବ, ଅର୍ଥାତ୍ ତା'ର ସଞ୍ଚିତ ପୁଣ୍ୟ ଯେତେ ସବୁ ଅତିଥି ସାଙ୍ଗରେ ଯାଇଥାଏ, ସେ ନେଇ ପଳାଏ। ତେଣୁ ସାମର୍ଥ୍ୟ ଯେତିକି ପାରିବେ, ଯେତିକି ସେବା କରିବେ ସେତିକି, ଅଧିକା ଡାକିବେନି, ଅସନ୍ତୁଷ୍ଟ ହେଇ ଲୋକ ଯିବେନି। ସନ୍ତୋଷେ ହେତୁ ସନ୍ତୋଷେ ତେଜ ବଢ଼େ ଭଲେ,
ଘୃତେ ଅନଳ ଜହ୍ନେ ଜଳେ ଯେ ଅର୍ଥେ କାମେ ଅସନ୍ତୋଷ ହେଳେ ତା ତେଜ ହୁଏ ନାଶ। ବୋଇଲେ ମନୁଷ୍ୟର ତେଜ ବଢ଼ିଥାଏ କେଉଁଥିରେ ଆଉ ନଷ୍ଟ ହୋଇଥାଏ କେଉଁଥିରେ। ଶୁଣନ୍ତୁ ଆଜ୍ଞା, ଭାଗବତ କେତେ ବଢ଼ିଆ ବଢ଼ିଆ ଜିନିଷ କହୁଛି, ଆପଣମାନେ ପଢ଼ୁଥିବେ କି ନାହିଁ ଜଣା ନାହିଁ, ପଢ଼ୁଥିଲେ ତ ଭଲ କଥା, ନ ପଢ଼ୁଥିଲେ ଟିକେ ଆଜ୍ଞା ଶୁଣନ୍ତୁ ଆଜ୍ଞା। ଘୃତେ ଅନଳ ଜହ୍ନେ ଜଳେ, ମାନେ ନିଆଁରେ ଘିଅ ପଡ଼ିଲେ ଯେଭଳି ଉଜ୍ଜ୍ୱଳ ହୋଇକି ନିଆଁ ଜଳିଥାଏ, ସେହିପରି ମନୁଷ୍ୟ ଯଦି ସନ୍ତୋଷ ରହେ ତାହେଲେ ତା'ର ତେଜ ବଢ଼ିଥାଏ। ଯେ ଅର୍ଥେ କାମେ ଅସନ୍ତୋଷ, ଯିଏ କାମନା ଦ୍ୱାରା ଅସନ୍ତୋଷ, ଏଟା ହେଲାନି ସେଟା ହେଲାନି ୟା ହା ଡିଂ ଡିଂ ଡୁଂ ହେଳେ ତା ତେଜ ହୁଏ ନାଶ, ତା'ର ତେଜ ନଷ୍ଟ ହୋଇଥାଏ। ତେଣୁ ଯାହା ମିଳିବାର ଅଛି ତ ମିଳିବ, ଯାହା ନ ମିଳିବାର ନାହିଁ ତ ମିଳିବନି, କିନ୍ତୁ ଆମେ ଚେଷ୍ଟା ଜାରି ରଖିବା ଯେତିକି ମିଳିଲା ସେତିକିରେ ସନ୍ତୋଷ ହେବା, ଯଦି ନହେଲେ ତାହେଲେ ଆମ ଜୀବନଟା ନଷ୍ଟ ହୋଇଯିବ। ପ୍ରାଣୀ ଜୀବନ ରକ୍ଷା କଲେ ଆପଣ ଏ ରକ୍ଷା ପାଇ ଭଲେ ଆଜ୍ଞା, ନିଜେ ଯଦି ରକ୍ଷା ପାଇବାକୁ ଚାହୁଁଛନ୍ତି ବିପଦରୁ ଅନ୍ୟର ଜୀବନ ରକ୍ଷା କରିବାକୁ ଚେଷ୍ଟା କରନ୍ତୁ ବୋଲି ଭାଗବତ କହୁଛି। କ୍ଷମା ଯାହାର ହୃଦୟ ରହେ ବିଷ୍ଣୁ ବସନ୍ତି ତାର ଦେହେ, ଆଜ୍ଞା କ୍ଷମା ଯାହାର ହୃଦୟରେ ରହେ ଭଗବାନ ତାର ହୃଦୟରେ ବାସ କରନ୍ତି ବୋଲି ଭାଗବତ କହୁଛି। ତେଣୁ ସବୁବେଳେ ଅନ୍ୟକୁ ଦଣ୍ଡ ଦେବା ପାଇଁ ଚିନ୍ତା କରନ୍ତୁ ନାହିଁ, ଯଦି ଭୁଲ ତ ମନୁଷ୍ୟର ଜନ୍ମଗତ ଲକ୍ଷଣ, ଭୁଲ କରିଥାଏ ଯଦି କିଏ ସେ କ୍ଷମା ଦେବାକୁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରନ୍ତୁ, ଯଦି ସେ କ୍ଷମାର ଯୋଗ୍ୟ ତ। ମାତା ଭଗିନୀ କନ୍ୟା ମେଳେ କେବେ ହେଁ ନଥିବ ନିରୋଳେ, ମନ ଯେ ଇନ୍ଦ୍ରିୟଙ୍କ ଗ୍ରାମ ବଳେ ତାହାକୁ ନାହିଁ ସମ, ପଣ୍ଡିତ ଜନ ମନ ହରେ ଏଣୁକେ ନାରୀ ସଙ୍ଗୁତରେ। ଆଜ୍ଞା ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଶୁଣନ୍ତୁ, ମା ବା ଭଉଣୀ ବା ଝିଅ ୟାଙ୍କ ସହିତ କେବେ ହେଁ ନଥିବ ନିରୋଳେ, ଏକୁଟିଆରେ ଏମାନଙ୍କ ସହିତ ରହିବ ନାହିଁ। କାହିଁକି ଆଜ୍ଞା, ମନ ହେଉଛି ଇନ୍ଦ୍ରିୟର ଗ୍ରାମ, ମନ ବଡ଼ ବଳବାନ, ଏକୁଟିଆ ପାଇଲେ ତା ମନରେ କାମନା ସୃଷ୍ଟି ହୋଇଥାଏ। ତେଣୁ ପଣ୍ଡିତ ଜନ ମନ ହରେ, ମନ ପଣ୍ଡିତ ଲୋକମାନଙ୍କର ମନକୁ ମଧ୍ୟ ହରଣ କରିଥାଏ, ଅର୍ଥାତ୍ ପଣ୍ଡିତ ଲୋକମାନେ ମଧ୍ୟ କାମନାର ବଶବର୍ତ୍ତୀ ହୋଇପାରନ୍ତି। ତେଣୁ ସତର୍କ କରିଦେଉଛି ଆଜ୍ଞା, ଏଣୁ କେ ନାରୀ ସଙ୍ଗୁ ତରେ, ତେଣୁ ନାରୀମାନଙ୍କ ସହିତ ଏକୁଟିଆ କେବେ ହେଲେ ରୁହନ୍ତୁ ନାହିଁ। ବାଳକ ବୃଦ୍ଧ ଯେତ ଋଣ ଅବଶ୍ୟ ହୋଇବ ମରଣ, ଦେହ ବହିଲେ ନିଶ୍ଚୟ ମରି ମରଣ ଛାରେ କିମ୍ପା ଡରି। ଆଜ୍ଞା ବାଳକ ହୁଅନ୍ତୁ, ବୃଦ୍ଧ ହୁଅନ୍ତୁ, ଯୁବକ ହୁଅନ୍ତୁ, ନିଶ୍ଚୟ ସେ ମରିବ, ଦିନ ନା ଦିନ ମରିବ, ଏହା ଥୟ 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 ଥୟ, ଦେହ ବହିଲେ ନିଶ୍ଚୟ ମରି, ଶରୀର ଅଛି ତ ମୃତ୍ୟୁ ଅଛି, ମରଣ ଛାରେ କିମ୍ପା ଡରି। ମୃତ୍ୟୁକୁ ଡରିଲେ କ'ଣ ହେବ, ଯଦି ମୃତ୍ୟୁକୁ ଡରୁଛନ୍ତି ତେବେ ହରି ନାମ ଆରମ୍ଭ କରିଦିଅନ୍ତୁ। ଜୀବ ମାରନ୍ତି ଆତ୍ମ ସୁଖେ ଅନ୍ତେ ସେ ପଡ଼ନ୍ତି ନରକେ, ନିଜର ସୁଖ ପାଇଁ ଜିହ୍ୱା ଲାଳସା ପାଇଁ ଜୀବମାନଙ୍କୁ ଯିଏ ହତ୍ୟା କରିଥାନ୍ତି ଶେଷରେ ସେ ନରକରେ ହିଁ ପଡ଼ନ୍ତି, ଏହା ଭାଗବତ କହୁଛି। ଠିକ୍ ଅଛି, ଆଜି ପାଇଁ ଆଜ୍ଞା ଏତିକି ହେଇଥାଉ। ଜୟ ଜଗନ୍ନାଥ, ପୁଣି ଭିଡ଼ବା ଆସନ୍ତାକାଲି।